ମହାପ୍ରଭୁଙ୍କର ବର୍ଷକୁ ଚବିଶଟା ଏକାଦଶୀ ଭିତରୁ ଶ୍ରାବଣ ମାସ କୃଷ୍ଣ ପକ୍ଷ ଏକାଦଶୀ ତାର ନାମ ହେଲା କାମଦା ଏକାଦଶୀ ବା କାମିକା ଏକାଦଶୀ ବୋଲି କୁହାଯାଏ ଅନେକ ନାମକରଣ ଅଛି ଏକାଦଶୀମାନଙ୍କର କିନ୍ତୁ ଶ୍ରୀକ୍ଷେତ୍ରରେ ଏ ଏକାଦଶୀର ନାମ ହେଲା ଚକ୍ରବୁଲା ଏକାଦଶୀ ଅର୍ଥାତ୍ ମହାପ୍ରଭୁଙ୍କର ଦିବ୍ୟ ଆୟୁଧ ଯାହାକୁ ସୁନାବେଶରେ ମହାପ୍ରଭୁ ଦକ୍ଷିଣ ହସ୍ତରେ ଧାରଣ କରିଥାନ୍ତି ସୁବର୍ଣ୍ଣର ଚକ୍ର ସେ ଚକ୍ର ଆଜି ବିମାନ ଆରୋହଣ ପୂର୍ବକ ଆଜ୍ଞାମାଳ ପ୍ରାପ୍ତ ହୋଇକରି ନଗର ପରିକ୍ରମା କରିବେ ଅର୍ଥାତ୍ ଚାରି ଆଶ୍ରମ ଯିବେ ପଣ୍ଡୁ ମାର୍କଣ୍ଡ ଏବଂ ଭୃଗୁ ଆଉ ଅଙ୍ଗିରା ଆଶ୍ରମ ଯେଉଁଟାକି ଶ୍ରୀକ୍ଷେତ୍ରର ଚାରି ଆଶ୍ରମ ଏଇ ଚାରି ଆଶ୍ରମ ବୁଲିବାର ତାତ୍ପର୍ଯ୍ୟ କ'ଣ ନା ଯେତେବେଳେ ମହାପ୍ରଭୁଙ୍କୁ ରଥାରୂଢ଼ ଅବସ୍ଥାରେ ନୀଳାଦ୍ରିବି ଯେ ପୂର୍ବଦିନ ଅଧର୍ପଣା ସମର୍ପଣ କରାଯାଇଥିଲା ଅନେକ ଭୂତ ପ୍ରେତ ଚଣ୍ଡି ଚାମୁଣ୍ଡା ଅସରୀରୀ ଆତ୍ମାମାନେ ସେମାନେ ତୃପ୍ତ ହୋଇକରି ନିଜର ସ୍ୱ ସ୍ଥାନକୁ ଗମନ କରିଥିଲେ ମହାପ୍ରଭୁ ହେଉଛନ୍ତି ଦୟାଳୁ ଠାକୁର ତେଣୁ କାଳେ ତାଙ୍କର ଉପସ୍ଥିତି ଯେତେବେଳେ ଶ୍ରୀମନ୍ଦିର ଆଭ୍ୟନ୍ତରୀରେ ହୋଇଛି ଅଧରପଣା ନ ପାଇକରି ଅନ୍ୟ କୌଣସି ଅସରୀରେ ଅତୃପ୍ତ ଆତ୍ମାମାନେ ରହିଛନ୍ତି ଯେଉଁମାନେ କି ଜନପଦର ଧ୍ୱଂସ ସାଧନ କରିବା ପାଇଁ ବ୍ରତି ସେମାନଙ୍କୁ ସମୂଳେ ଧ୍ୱଂସ କରିବା ପାଇଁ ମହାପ୍ରଭୁ ତାଙ୍କର ଦକ୍ଷିଣ ହସ୍ତର ଆୟୁଧ ଚକ୍ର ଆୟୁଧଙ୍କୁ ପ୍ରେରଣ କରିଥାନ୍ତି ଆଜି ତିଥିରେ ଏକାଦଶୀ ତିଥିରେ ତେଣୁ ଆଜି ଦିନଟି ହେଲେ ଚକ୍ରବୁଲା ଏକାଦଶୀ ଶ୍ରୀମନ୍ଦିରରେ ଯେତେବେଳେ ମଧ୍ୟାହ୍ନ ଧୂପ ସରିବ ସେତେବେଳେ ଚକ୍ର ନାରାୟଣଙ୍କୁ ସୁବର୍ଣ୍ଣର ଚକ୍ରଙ୍କୁ ସ୍ୱତନ୍ତ୍ର ସୁବର୍ଣ୍ଣ ମାଳ ଇତ୍ୟାଦି ପରିଧାନ କରାଯାଇକିରି ମୁକ୍ତିମଣ୍ଡପ ନିକଟରେ ସ୍ୱତନ୍ତ୍ର ବିମାନରେ ବସିକିରି ସିଂହଦ୍ୱାର ବାଟେ ବାହାରକୁ ବାହାରିବେ ଏବଂ ଚାରି ଆଶ୍ରମ ଦୋଳମଣ୍ଡପ ସାହିରେ ଅଙ୍ଗିରା ଆଶ୍ରମ ଅଛି ମାର୍କଣ୍ଡ ପୁଷ୍କରିଣୀ ନିକଟରେ ମାର୍କଣ୍ଡେୟା ଆଶ୍ରମ ବାଲି ସାହିରେ ଭୃଗୁଆଶ୍ରମ ଏବଂ ହରଚଣ୍ଡୀ ସାହିରେ ପଣ୍ଡୁ ଆଶ୍ରମ ଏହିସବୁ ସ୍ଥାନକୁ ପନ୍ତି ଭୋଗ ଖାଇକିରି ଚକ୍ରନାରାୟଣ ଦୈତାପତି ସେବକମାନଙ୍କ ଗହଣରେ ଗମନ କରିବେ ତେଣୁ ଆଜିର ଦିନର ଗୋଟିଏ ମହାତ୍ମ୍ୟ ନିଶ୍ଚିତ ଭାବରେ ରହିଛି যদিও সবু একাদশী ভৰি আজি শ্ৰীমন্দিৰে মাহদ্বীপ প্ৰজলন হ'ব তেণু শ্ৰীক্ষেত্ৰৰে আজিৰ একাদশীৰ নাম হ'ল চক্ৰবুলা একাদী